ବୃଦ୍ଧାଙ୍କୁ ଝୁଣି ମାରିଦେଲେ ବୁଲା କୁକୁର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗ୍ରାମରେ। ମୃତ ବୃଦ୍ଧା ହେଲେ ଜୟରାମପୁର ଗ୍ରାମର ଶ୍ରୀଧର ସାହୁଙ୍କ ପତ୍ନୀ ବାସନ୍ତୀ ସାହୁ। କାର୍ତ୍ତିକ ବ୍ରତ ପାଇଁ ପରିବାର ଲୋକେ ପୂଜାର୍ଚ୍ଚନା କରିବା ପାଇଁ ଯାଇଥିବା ବେଳେ ଘରେ ବାସନ୍ତୀ ଏକା ଥିଲେ। ଏକା ଥିଲା ବେଳେ ବୁଲା କୁକୁର ପଲ ତାଙ୍କୁ ଆକ୍ରମଣ କରିଥିଲେ। ବାସନ୍ତୀଙ୍କୁ ଝୁଣି ଝୁଣି ମାରିବା ସହିତ ଦେହକୁ ଖାଇଯାଇଛନ୍ତି ବୁଲା କୁକୁର ପଲ। ସ୍ଥାନୀୟ ଲୋକେ ପହଞ୍ଚି କୁକୁର ପଲକୁ ଘୋଡ଼ାଇବା ସହିତ ଗୋଟାଏ କୁକୁରକୁ ମାରିଦେଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।